ଲିପା ଗୀତ ଗାଇବା, ତମେ ସବୁ ଗୀତ ଗାଇ ଶିଖିଛ, ତେଣୁ ଆଜି ଆମେ ଏକ ସୁନ୍ଦର ଗୀତ ଗାଇବା। ମୁଁ ପ୍ରଥମେ ଗାଇବି, ତାପରେ ତୁମେ ପାଳି ଧରିବ, ତମେ ଗାଇବ, ତାପରେ ସାଙ୍ଗ ହେଇକି ଗାଇବା, ନୁହେଁ କି? ତେଣୁ ଏଇ ଯୋଉ ଗୀତଟି ଗାଇବା, କଣ ଗାଇବା? ଆମର ଉପକାରୀ ବନ୍ଧୁ, ଆମର ଉପକାରୀ କିଏ? ଆମର ଉପକାରୀ ବନ୍ଧୁ କେମିତି ଜାଣିଲ? ତେଣୁ ଗଛ ଆମର ଉପକାରୀ ବନ୍ଧୁ କି ନୁହେଁ, କ'ଣ ଉପକାର କରୁଛି ସେ ବିଷୟରେ ଆମେ ଜାଣିବା। ଆମେ ତା ପାଇଁ କ'ଣ କରିବା? ଏଇ ଗୀତ ମାଧ୍ୟମରେ ଆମେ ସବୁ ଜାଣିପାରିବା, ହେଲା। ତେଣୁ ପ୍ରଥମେ ଆମେ ଗୀତଟି ଗାଇବା, ତାପରେ ଆମେ ହେଉଛି ଜାଣିଯିବା। ଆସ ତାର ଗୀତଟି ଗାଇବା, ସବୁ ଠିଆ ହେଇ ପଡ଼ିବା, ସାଙ୍ଗରେ ଗାଇବା। ତମେ ଏଠିକି ଆସ, ଏପଟିକି ଆସ, ଏଠିକି ଆସ, ତମେ ଏଠି ଠିଆ ହବ। ଆଚ୍ଛା, ମୁଁ ଆଣି ଗାଉଥିଲି ଗଛଟିଏ, ମୁଁ ଗଛଟିଏ ବଡ ଉପକାରୀ ବନ୍ଧୁଟିଏ, ଫୁଲ ଫଳ ଛାଇ ଭରି ଦେଇ, ଫୁଲ ଫଳ ଛାଇ ଭରି ଦେଇ, ସବିକ ମନକୁ ମୁଇ ଥାଏ। ଗଛଟିଏ ମୁଁ ଗଛଟିଏ ବଡ ଉପକାରୀ ବନ୍ଧୁଟିଏ, ଖାଦ୍ୟ ବସ୍ତ୍ର ବାସ ଗୃହ ପୂଜୁଗାଇ, ଜଗତରେ ଶାନ୍ତି ରଖିଥାଏ। ଗଛଟିଏ ମୁଁ ଗଛଟିଏ ବଡ ଉପକାରୀ ବନ୍ଧୁଟିଏ, ଗଛଟିଏ ମୁଁ ଗଛଟିଏ ବଡ ଉପକାରୀ ବନ୍ଧୁଟିଏ, ଗଛଟିଏ ମୁଁ ଗଛଟିଏ ବଡ ଉପକାରୀ ବନ୍ଧୁଟିଏ। ବର୍ଷା ପବନ ମୋ ପାଇଁ ହୁଏ, ବର୍ଷା ପବନ ମୋ ପାଇଁ ହୁଏ, ମାନବର ମୁହିଁ ମିତ୍ରଟିଏ, ମାନବର ମୁହିଁ ମିତ୍ରଟିଏ। ଗଛଟିଏ ମୁଁ ଗଛଟିଏ ବଡ ଉପକାରୀ ବନ୍ଧୁଟିଏ, ଗଛଟିଏ ମୁଁ ଗଛଟିଏ ବଡ ଉପକାରୀ ବନ୍ଧୁଟିଏ। ପଶୁପକ୍ଷୀଙ୍କର ବାସ ଖୋଜୁଗାଇ, ପେଟରେ ଦାନାକୁ ଭରିଥାଏ। ଗଛଟିଏ ମୁଁ ଗଛଟିଏ ବଡ ଉପକାରୀ ବନ୍ଧୁଟିଏ, ଉତ୍ତାପ କମାଇ ଶୀତଳ ଜୋଛନା, ଖରାରେ ଖେଳାଇ ଦେଇଥାଏ। ଗଛଟିଏ ମୁଁ ଗଛଟିଏ ବଡ ଉପକାରୀ ବନ୍ଧୁଟିଏ, ଅମ୍ଳଜାନକୁ ପ୍ରାଣରେ ଭରିଣ, ମାଟିକୁ ସାଇତି ରଖିଥାଏ। ଗଛଟିଏ ମୁଁ ଗଛଟିଏ ବଡ ଉପକାରୀ ବନ୍ଧୁଟିଏ, ଅଙ୍ଗାରକାମ୍ଳକୁ ହ୍ରାସ କରାଇଣ, ଗଛଟିଏ ମୁଁ ଗଛଟିଏ ବଡ ଉପକାରୀ ବନ୍ଧୁଟିଏ। ବନ୍ୟ ବାତ୍ୟା ମହାମାରୀ ରୋଗିବାକୁ ଲଗାଇବା ଆମେ ଗଛଟିଏ, ଗଛଟିଏ ମୁଁ ଗଛଟିଏ ବଡ ଉପକାରୀ ବନ୍ଧୁଟିଏ, ଗଛ ଲଗାଇବା ତାକୁ ନ ହାଣିବା। ପ୍ରକୃତିର ଗଛ ବନ୍ଧୁଟିଏ, ଆମର ବୃକ୍ଷ ବନ୍ଧୁଟିଏ, ଗଛଟିଏ ମୁଁ ଗଛଟିଏ ବଡ ଉପକାରୀ ବନ୍ଧୁଟିଏ, ଗଛଟିଏ ମୁଁ ଗଛଟିଏ ବଡ ଉପକାରୀ ବନ୍ଧୁଟିଏ। ଧନ୍ୟବାଦ ପିଲାମାନେ। ତମକୁ କେମିତି ଲାଗିଲା? ପଶୁପଡ଼ିଆ ପଶୁପଡ଼ିଆ ପଶୁପଡ଼ା ସବୁ ତମକୁ କେମିତି ଲାଗିଲା? ଆମେ ଆମର ବନ୍ଧୁ କିଏ ହେଲା ଆମେ ଜାଣିଲେ, ଗଛ ହେଲା। ଏ କବିତାର ଏ ଗୀତଟାରେ ଆମେ ଜାଣିଲେ ଗଛ ହେଲା ଆମ ବନ୍ଧୁ। ତେଣୁ ଗଛ ଆମର କ'ଣ ଉପକାର କରୁଛି? ଛାଇ ଦେଉଛି, ଫୁଲ ଦେଉଛି, ଜଣେ ଜଣେ କୁହ ଫଳ ଦେଉଛି, ଆଉ କ'ଣ କ'ଣ ଦଉଛି? କାଠ ଦଉଛି, ଆଉ ଅମ୍ଳଜାନ ଦଉଛି, ଆଉ ଆମେ ଯୋଉ ନଉଛନ୍ତି ଅମ୍ଳଜାନ ଛାଡୁଛନ୍ତି ଅଙ୍ଗାରକାମ୍ଳ ପ୍ରଶ୍ୱାସ ନିଶ୍ୱାସ, ଆଉ କ'ଣ ଦଉଛି? ନା ପଶୁ ପକ୍ଷୀକୁ ଆଶ୍ରୟ ଦଉଛି,
जंगल पशु वाला जंगल रहो जंदी लेका हाथी पळी आछी काई कि हम गच्छ काटि देला जंगल नष्ट होला हाथी पळी आछी तापर पखी उडा का गच्छ ऊपर बसा कर जंदी सेठ मने सर फळ खाउ जंदी खाद्य खाउ जंदी से माने रहो जंदी हे वन्या मात्रा महामारी सब गच्छ नष्ट होला होउची नय कि ए माटी को जो गच्छडा लगाय जे चेहरा देखना माटी की जाबडी की धरिची तेनु गच्छ हानि देला माटी धोई हे जाउची माटी सरी जाउची मृत्तिका सरी जानो आमे गच्छ आनि माने सीधा ही बस आमे गच्छ हानिबा नाही गच्छ को लगाइबा ना गच्छ हानिबा रे ना कारण गच्छ नष्ट करबा नै कि हानिबा नाही नो जंगल सृष्टि करबा हां गच्छ लगाइबा हां होई कि तमरे विद्यालय रे घर पाखरे घर बगीचा रे बाड़ी रे आमे सब कोन करबा गच्छ लगाइबा ना जंगल सृष्टि करबा होई कि कारण गच्छ हमर बहुत उपकार करूची सब किछि दउची तनो आमे ताको नष्ट करबा नाही हला तमे काली कोन करबो गोटे गच्छर चित्र तयार करबो जंगलर चित्र तयार करबो तयार करी जंगल बा गच्छ हमर कोन उपकार करची काली सब घर लेखी की आनिबो मन रखला धन्यवाद।